ମାମା, ଆଜି କ'ଣ ବନେଇବା? ଆଜି ଆଜି ତୋ ପାଇଁ ଗୋଟେ ସ୍ପେଶାଲ ତରକାରୀଟେ ବନେଇବି। ଆଜି ଖାଇକି ଦେଖିବୁ କେମିତି ଲାଗୁଛି, କହିବୁ ଖାଇକି। ଆଉ ଗୋଟେ ତରକାରୀ ପାଇଁ ନେଇଛି ଗୋଟେ କଞ୍ଚା କଦଳୀ, ଗାଜର ଗୋଟେ, କଖାରୁ 2ଟା, ଆଳୁ ଆଉ ବିନ୍, ଭଣ୍ଡା, ପିଆଜ 2ଟା, ଟମାଟୋ ଗୋଟେ, ଅଦା ଟିକେ ଖଣ୍ଡେ, ରସୁଣ ଗୋଟେ। ଏତିକି ଅଛି ଆମ ତରକାରୀ ପାଇଁ। ଦେଖନ୍ତୁ, ପରିବାପତ୍ର କଟାକଟି ସରିଗଲା। ଚାଲନ୍ତୁ ତରକାରୀ ବନେଇବା। ଚାଲନ୍ତୁ, ପ୍ରଥମେ ଆଗ ପରିବାକୁ ସବୁ ଭାଜିକି ରଖିଦେବା। ହଁ, ଠିକ୍ ଅଛି। ମୁଁ ଏଠି ମସଲା ପାଇଁ ନେଇଛି ପିଆଜ, ଅଦା, ରସୁଣ, ଟମାଟୋ, ଧନିଆ ପତ୍ର ଆଉ 2ଟା ଲବଙ୍ଗ। ଏବେ ମୁଁ ପିଆଜ ଆଉ କାପ୍ସିକମ୍ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଆକୁ ତେଲରେ ଭାଜିକି ରଖିଦେବା। ତେଲ ଏଥର ଗରମ ହେଇଗଲା। ଏଥର ଜିରା ପକାଇବା, ଶୁଖିଲା ଲଙ୍କା ପକାଇବା, ତେଜପତ୍ର ପକାଇବା। ତାପରେ ପିଆଜ ପକାଇକି ନାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଭାଜି ହେଇଗଲା ନାଲି ହେଇକି। ଏବେ ଯେଉଁ ବଟା ମସଲା ରଖିଥିଲେ ବାଟିକି, ତାକୁ ପକାଇବା। ଏଥର ମସଲା ହେଇ ଆସିଲା। ତାପରେ ପକାଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ କଷେଇବା ଟିକେ। ଏବେ ମସଲାରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ସେ ମସଲା ତେଲ ଛାଡ଼ିଲା ଯାକେ କଷେଇବା। ଏବେ ମସଲା ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ, ଯେଉଁ ପରିବା ସବୁ ଭାଜି ରଖିଥିଲେ ତା ମସଲା ଦିହରେ ପକାଇବା। ତାକୁ ଟିକେ 5 ମିନିଟ୍ ପରିବା ମସଲା ଦିହରେ ଭିଜିଲା ଯାକେ ଆଉ ଟିକେ କଷେଇବା। ମସଲା ଏବେ ଟିକେ କଷି ହେଇ ଆସିଲାଣି। ଏବେ ତାକୁ ଯେଉଁ ବୁଟ ସିଝେଇକି ରଖିଥିଲେ, ବୁଟ ସିଝା ପକାଇବା। ତାପରେ ସୋୟା ବଡ଼ି ଭାଜିକି ରଖିଥିଲେ, ତାକୁ ପକାଇବା। ଆଉ ପିଆଜ, କାପ୍ସିକମ୍ ଭାଜିକି ରଖିଥିଲେ, ତାକୁ ପକାଇକି ଭଲ ଭାବରେ କଷିବା। ଭଲକି କଷି ହେଇଗଲା। ତାକୁ ପାଣି ଟିକେ ଦେଇକି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ତରକାରୀ ହେଇଗଲା। ଚାଲନ୍ତୁ, ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ପ୍ଲେଟ୍କୁ ଆଣିକି ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ନିଜେ ଘରେ କରିକି ଖାଆନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।